ଉତ୍ତର ବାଲେଶ୍ୱରର ପ୍ରମୁଖ କୃଷି କ୍ଷେତ୍ର ବାଲିଆପାଳ। ଏଠାରେ ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଏଠାରୁ ଉତ୍ପାଦିତ ଶସ୍ୟ କେବଳ ଆମ ରାଜ୍ୟ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡକୁ ମଧ୍ୟ ରପ୍ତାନୀ ହୋଇଥାଏ। ଧାନ, ପାନ, ମୀନ, ଚିନାବାଦାମ, ଆଖୁ, ଝୋଟ ଏବଂ ନଡ଼ିଆ ପାଇଁ ବେଶ୍ ପ୍ରସିଦ୍ଧ ଏ ଅଞ୍ଚଳ। ଆଉ ଏହିସବୁ ସାମଗ୍ରୀ ବାଲେଶ୍ୱରକୁ ଅର୍ଥନୈତିକ କ୍ଷେତ୍ରରେ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ହେଲେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଆଜି ବାଲିଆପାଳ ତା'ର ସତ୍ତା ହରାଇବାକୁ ବସିଲାଣି। ଚାଷ କରିବାକୁ ନା ଅଛି ଜଳସେଚନର ବ୍ୟବସ୍ଥା, ନା ଉତ୍ପାଦିତ ସାମଗ୍ରୀକୁ ସାଇତି ରଖିବା ପାଇଁ ଅଛି ଶୀତଳ ଭଣ୍ଡାର। ତେବେ ଏନେଇ ବାରମ୍ବାର ଦାବି ବି ହୋଇଆସୁଛି। ହେଲେ ଏଠାକାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ପର୍ଯ୍ୟନ୍ତ କେହି ବି ଆନ୍ତରିକତା ଦେଖାଉନାହାନ୍ତି, ଯାହାଫଳରେ ଚାଷୀ ଉଚିତ ମୂଲ୍ୟରେ ବିକ୍ରି ନ କରିପାରି କ୍ଷତି ସହୁଛନ୍ତି, ଆଉ ଚାଷ କାର୍ଯ୍ୟରୁ ଧୀରେ ଧୀରେ ନିବୃତ୍ତ ମଧ୍ୟ ହେଉଛନ୍ତି। ପାନ ଚାଷ ପାଇଁ ସରକାରଙ୍କର କିଛି ଦରଦ ନାହିଁ, ଏପର୍ଯ୍ୟନ୍ତ କିଛି ଆମକୁ କ୍ଷତିପୂରଣ ମିଳେନି। କେତେବେଳେ ପାନ ବର୍ଜ୍ୟ ଭାଙ୍ଗିଗଲା ଆମକୁ 100-200 ଟଙ୍କା ମିଳୁଛି। 100-200 ଟଙ୍କାରେ ଆମର କ'ଣ ହେବ? ମାନେ ଯେଇଠି ଆମର 1000-1000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ପାନ ବର୍ଜନ ଉଠିପାରିଲା ବାତ୍ୟାରେ, ତାକୁ ଆମକୁ ଉଠାଇବା ପାଇଁ 30,000-50,000 ଟଙ୍କା ଖର୍ଚ୍ଚ ହେଉଛି ଆମର। କିନ୍ତୁ ସରକାର ଯଦି ଆମକୁ 500 ଟଙ୍କା ଦେବେ, ଏଇଭଳିଆ କେତେବେଳେ କେତେବେଳେ ବାଇ ମାନେ ମିଳିଛି, ସିଏ ସାହାଯ୍ୟ ମାନେ ସମୁଦ୍ରକୁ ସଂଖ୍ୟା ଭଳିଆ ସିଏ କେତେବେଳେ 500-200 ଏଇଭଳିଆ ମିଳିଛି। ନା, ପାନ ଚାଷରେ ବର୍ତ୍ତମାନ ସୁଦ୍ଧା ସରକାରୀ ସହଯୋଗ କିଛି ମିଳୁନାହିଁ। ଗଭର୍ଣ୍ଣମେଣ୍ଟରେ କୌଣସି ଖାତାରେ ଗଭର୍ଣ୍ଣମେଣ୍ଟ ଖାତାରେ ପାନ ଚାଷର ଇଏ କୌଣସି ମାନ୍ୟତା ପ୍ରାପ୍ତ ନାହିଁ। ସରକାର କେବେ ସହଯୋଗ କରି ଆମେ କେମିତି ଜାଣିବୁ? ସରକାର ଏ ବିଷୟରେ କୌଣସି ଧ୍ୟାନ ଦେଉନାହାନ୍ତି। ବାଲିଆପାଳର ଧାନ, ପାନ, ମୀନ, କାଜୁ, ନଡ଼ିଆ, ବାଦାମ ଓଡ଼ିଶା ସମେତ ବାହାର ରାଜ୍ୟରେ ବେଶ୍ ଚାହିଦା ରହିଛି। ଦିଲ୍ଲୀ, ମୁମ୍ବାଇ, ତାମିଲନାଡ଼ୁ, ଗୁଜରାଟରେ ବାଲିଆପାଳର ପାନର ଚାହିଦା ରହିଥିବା ବେଳେ ପଶ୍ଚିମବଙ୍ଗରେ ଧାନର ଚାହିଦା ରହିଛି। ବାହାର ରାଜ୍ୟ ପାଇଁ ବାଲିଆପାଳ କୃଷି ସାମଗ୍ରୀର କେନ୍ଦ୍ରସ୍ଥଳ ପାଲଟିଥିବା ବେଳେ ବାଲିଆପାଳବାସୀଙ୍କ ପାଇଁ ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେପଟେ ବାଲିଆପାଳର ସୁଦୀର୍ଘ ଡଗରା ବେଳାଭୂମି ମଧ୍ୟ ନାଲି କଙ୍କଡ଼ା ପାଇଁ ବେଶ୍ ପ୍ରସିଦ୍ଧ, କିନ୍ତୁ ପର୍ଯ୍ୟଟନ ସ୍ଥଳର ବିକାଶ ହେଉନଥିବାରୁ ଏହା ମଧ୍ୟ ଅବହେଳିତ ଅବସ୍ଥାରେ। ଗଭର୍ଣ୍ଣମେଣ୍ଟ କିଛି ସହଯୋଗ ମାନେ ମତ୍ସ୍ୟଜୀବୀ ପାଇଁ କୌଣସି ସହଯୋଗ ମାନେ ଦେଉନାହାନ୍ତି, ବରଂ ଇଏ ଏ ଲାଇସେନ୍ସ କର, ଏଟା କର, ସେଟା କର, ଜାଲିଆମାନଙ୍କୁ ଭୁଗୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ନାହିଁ। ଯଦି ସରକାର ଏହି ଚାଷୀଙ୍କ ଦୁଃଖ ସମେତ ବାଲିଆପାଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଚେଷ୍ଟା କରନ୍ତେ, ତାହେଲେ ବାଲିଆପାଳ ଅଧିବାସୀ ଉପକୃତ ହେବା ସହ ପୁରା ରାଜ୍ୟର ରାଜକୋଷ ମଧ୍ୟ ବଢ଼ନ୍ତା। ଧାନ, ପାନ, ମୀନର ଗନ୍ତାଘର ହେଉଛି ଉତ୍ତର ଓଡ଼ିଶା ବାଲେଶ୍ୱର। ଏହି ଚାଷ କରି ଚାଷୀମାନେ ବେଶ୍ ଭଲ 2 ପଇସା ରୋଜଗାର କରିଥାନ୍ତି। ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ଆଜି ଏହି ଚାଷରୁ ଚାଷୀମାନେ ମୁହଁ ଫେରାଇ ନେଉଛନ୍ତି। ଯଦି ସରକାର ଏହି ଚାଷୀଙ୍କ ଦୁଃଖ ବୁଝିବେ, ତାହେଲେ ଚାଷୀମାନେ ବେଶ୍ ଚାଷ କରି 2 ପଇସା ରୋଜଗାର କରିପାରନ୍ତେ। ବାଲେଶ୍ୱର ବାଲିଆପାଳରୁ କ୍ୟାମେରାମ୍ୟାନ୍ ଜ୍ଞାନନନ୍ଦ ଦାସଙ୍କ ସହ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।